ଖାଲି ଯୋଜନାରେ ମାତ୍ର ଲକ୍ଷ୍ୟ ପୂରଣ ମହତ୍ତ୍ୱପୂର୍ଣ୍ଣ ହୋଇନଥାଏ। ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ପ୍ରୟାସ କରିବା ଦ୍ୱାରା, ଯେଉଁଥିରେ ଲକ୍ଷ୍ୟ ପ୍ରାପ୍ତ କରିପାରିବା। ଲକ୍ଷ୍ୟ ପ୍ରାପ୍ତିର ରାସ୍ତାରେ ବହୁତ କଠିନ ପରିସ୍ଥିତି ଆସିଥାଏ। ଚିନ୍ତା କରିବା ନାହିଁ, ପରିସ୍ଥିତିକୁ ସାମ୍ନା କରିବାକୁ ସାହସ କରିବା। କିନ୍ତୁ ଅଧିକ ଲୋକ କଠିନ ପରିସ୍ଥିତିକୁ ଦେଖି ଡରି ରହିଯାଆନ୍ତି। ସେମାନେ କେବେ ଆଗକୁ ବଢ଼ିପାରିବେ ନାହିଁ। କିନ୍ତୁ କିଛି ଲୋକ କଠିନ ପରିସ୍ଥିତିରେ ରହି ମଧ୍ୟ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ୍ଷମତା ରଖିଥାନ୍ତି। ଇତିହାସରେ କେବଳ ସେହିମାନଙ୍କର ନାଁ ଲେଖାଯାଏ, ଯିଏ କଠିନରୁ କଠିନ ପରିସ୍ଥିତିରେ ନିଜର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସବୁଦିନର ସମସ୍ୟାକୁ ନ ଭାବି ଲକ୍ଷ୍ୟ ପ୍ରତି ରାସ୍ତାରେ ଆସୁଥିବା କଠିନ ପରିସ୍ଥିତିକୁ ସମାଧାନ କରି ଆଗକୁ ମାଡ଼ି ଚାଲନ୍ତି। ନିଜର ଦୁର୍ବଳତାକୁ ନିର୍ବଳ ନ ମାନି ନିଜର ଶକ୍ତି ମାନି ନିଅନ୍ତି। ନିଜର ନିର୍ଣ୍ଣୟ ନେବା ପାଇଁ ସାହସ କର, ନହେଲେ ନିର୍ବଳତା ତୁମକୁ ଆଗକୁ ବଢ଼ିବାକୁ ଦେବ ନାହିଁ। ମନେ ରଖନ୍ତୁ, ଚାଣକ୍ୟ ନୀତିରେ ଏକ ସରଳ ନିୟମ ଅଛି। ସମସ୍ୟା ତୁମକୁ ସମାପ୍ତ କରିବା ପୂର୍ବରୁ ପ୍ରଥମେ ସମସ୍ୟାକୁ ସମାପ୍ତ କରିଦିଅନ୍ତୁ। ଯଦି ମୋର ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପରବର୍ତ୍ତୀ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you so much.